नमस्कार अर्गस अपडेट को स्वागत प्रथमे हेडलाइंस। राउरकेला अभिमुखे राष्ट्रपति रामनाथ कोविंद पूर्वाह्न एनआईटी समावर्तन उत्सव में जोगदेवे। अपराह आईजीएच सुपर स्पेशलिटी हॉस्पिटल उद्घाटन करार कार्यक्रम आसंता काली पुरी और कोणार्क परिभ्रमण। जमीदेवा नारे 8 लाख टंकार ठकई अभियोग। मालगोदाम थाना लिखित अभियोग कले शिखरपुर जुव व्यवसायी श्रीकांत साहू। टंका मागिले मालिक धमक देखा अभियोग। पुलिस तदंत जारी। जाजपुर धर्मशाला बेआईनी कलापथर खनन मामलें तदंत करे लोकायुक्त। 60 दिन भितर रिपोर्ट दाखल करने को लोकायुक्त निर्देश। आसंता मे 17 में हो परवर्ती शुणा। जाजपुर बालीचंद्रपुर थाना अंतर्गत नलीपुर गांव में दुखद घटना। विद्युत तार संस्पर्श में आसी मां पुओ मृत। विद्युत शॉर्ट सर्किट जो घर चार्ज होता सूचना। अनुगुल संबलपुर जातीय राजपथ में जरपड़ा थाना निकट में सड़क दुर्घटना। एम्बुलांस गैस गाड़ी मुहांमुही धक्का। घटनास्थल में 4 जन मृत्यु। उद्धार कार्य जारी। संबलपुर धनुपाली अंचल में पूर्व शत्रुता को केन्द्र कर हत्या। बाइक रे आसी दुई युवकों पर आक्रमण। जड़े युवक मृत आउ जनक अवस्था गुरुतर। घटनास्थल में चापा उत्तेजना। गृहराष्ट्रमंत्री कैप्टन दिव्य शंकर निर्वाचन मंडल में ढिला पड़ी सुरक्षा। दलित महिला दरमा मागिबारु सरकारी अधिकारी शारीरिक संपर्क रखा को बाध्य करुथिबा अभियोग। वर्षे धरी पाइनाहांति दरमा। शेषे मोदी स्टेडियम रे विराट बाहिनी कमाल। 36 रन में मैच विजय सह टी20 सीरीज कब्जा कला भारत। 5 टिकिया विशिष्ट सीरीज को 3-2 रे जितिला टीम इंडिया। राउरकेला अभिमुखे राष्ट्रपति रामनाथ कोविंद एनआईटी समावर्तन उत्सव आरएसपी सुपर स्पेशलिटी हॉस्पिटल को उद्घाटन करार कार्यक्रम रही। सोमवार से श्रीमंदिर जा महाप्रभु दर्शन सहित कोणार्क सूर्य मंदिर बुली देखार कार्यक्रम रही। राष्ट्रपति गस्त कड़ा सुरक्षा व्यवस्था कर राष्ट्रपति स्वागत प्रस्तुत हो राउरकेला उत्कंठार अच्छा स्टील सिटी बासिंदा। विमान घाटी एनआईटी एनआईटी आईजीएच जाए सबुठ सुरक्षा बंदोबस्त कर गस्त सूची अनुजाई राष्ट्रपति आज दिन 10:35 राउरकेलें पहुंचे। दिन 11 राउरकेला एनआईटी अष्टादश समावर्तन उत्सव में जोगदेवे। 12:00 जाए राउरकेला हाउस रे विश्राम ने। अपराह आईजीएच सुपर स्पेशलिटी हॉस्पिटल को उद्घाटन करार कार्यक्रम रही। राष्ट्रपति डॉक्टर रामनाथ कोविंद पूर्व 2003 पूर्वतन राष्ट्रपति डॉक्टर एपीजे अब्दुल कलाम स्टील सिटी आसी। थाना परिसर में मंदिर निकट महिला टेकी नहीं गणदुष्कर्म अभियोग मामला। पुलिस कमिश्नर को द्वारस्थ हेले पीड़िता। यापर लक्ष्मीसागर थाना पुलिस एक मामला रुजु करने घटनार तदंत आरंभ कर। गत फेब्रुआरी मासरे तीनजण महिला दुष्कर्म करथिबा कथा महिला जनक अभियोग आनी। महिला बयस 45 वर्ष बयस हे। महिला स्वामी घर बाहर कर थाना परिसर में मंदिर निकट में आश्रय नहीं। से मंदिर निकट में एकाकी बेले तीनजण दुष्कर्म कर अभियोग आनी। घटना फेब्रुआरी मासरु घटला कि पुलिस महिला साहय बदल अपमानित अभियोग एहि घटना ने कमिश्नर को निकट रे महिला जनक अभियोग करबा परे लक्ष्मीसागर थाना पुलिस एक मामला रुजु करबा परे घटनार तदंत आरंभ करिछि। तबे संपर्कित अधिक सूचना पाए हम सहित फोन लाइन रे जोडी होचेंती हम प्रतिनिधि संतोष जेना। संतोष पूरा घटना कोन जे ठीक फेब्रुआरी मास जने जो महिला जनक अभियोग करिछन्ती होय त से महिला को परिचय एपर्त सामना को आसी पारे से महिला जनक किए कौन पाई से अभियोग कले सहित कौन घटला ये सब कथ को पुलिस बर्तमान समय लुचौची लुचौची फेब्रुआरी मसर यह घटना घटी बेले पुलिस एफआईआर ग्रहण करनी। पुलिस जो फेब्रुआरी मसर एफआईआर देखा खराब व्यवहार देखाई मार्च मसरे से कमिशनर को भेटा पर कमिशनर को निर्देश अनुसार लक्ष्मीसागर थाना पुलिस केस टी रुजु कर स्वामी घर बाहर करदे जे थाना निकट मंदिर पाखे आश्रय नहीं हटात जड़े लोक से चिन्हि जो तीन जन दुष्कर्म कर जड़े लोक चिन्हि आई जन लोक चिन्ह ना
ଯୋଉ ଜଣଙ୍କୁ ଚିହ୍ନିଛନ୍ତି ତାଙ୍କ ନାଁ ଏବଂ ଆଉ ଦୁଇ ଜଣଙ୍କୁ ଅନ୍ୟ ନାଁରେ ତାଙ୍କ ନାଁରେ ଏଫଆଇଆର ହେଇଛି। ଏଥିରେ ପୋଲିସ କହୁଛି ଯେ ଏଥିରେ ରାଜନୈତିକ ସମ୍ପୃକ୍ତି ଅଛି, ଯୋଉଥିପାଇଁ କି ସେ ଘଟଣାକୁ ଗୁରୁତର ସହକାରେ ନେଉନି ଏବଂ ଘଟଣାର କିଛି ସାମ୍ନା କରୁନି। ୟା ଭିତରେ ଗୋଟେ ବଡ ପ୍ରଶ୍ନ, ଯଦି ମହିଳା ଜଣଙ୍କ ଦୁଷ୍କର୍ମ ଶିକାର ହେଇଥିଲେ ତାହେଲେ କାହିଁକି ପ୍ରଥମ ଦିନରୁ ତାଙ୍କ ନାଁରେ ମାମଲା ରୁଜୁ କରାଗଲାନି, କାହିଁକି କମିଶନରଙ୍କ ପର୍ଯ୍ୟନ୍ତ ତାଙ୍କୁ ଯିବାକୁ ପଡିଲା? ଯଦି ଏଫଆଇଆର ରେଜିଷ୍ଟର କରିବାକୁ ସିଧାସଳଖ ଥାନା ଅଧିକାରୀଙ୍କଠୁ ଯିବାକୁ ପଡେ, କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାକୁ ପଡେ, ନିଶ୍ଚିତ ଭାବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଏକଥା ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଅନେକ କଥା ଏଇ ଘଟଣା ସମ୍ପର୍କରେ ବାହାରି ପାରନ୍ତା, କିନ୍ତୁ ପୋଲିସ ସବୁ ଘଟଣାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛି, କୋଉଠି ନା କୋଉଠି ଗଣମାଧ୍ୟମର ଭୟ ପୋଲିସକୁ ଗାଡ଼ିଛି ଏବଂ ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଯେତେ ଥର ଯୋଗାଯୋଗ କରାଗଲେ ବି ସେ ବ୍ୟସ୍ତ ଅଛନ୍ତି, ସେ ଆଉ ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ଏମିତି ଅନେକ ବାହାନା ବାଟଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜମି ଦେବା ନାଁରେ 8 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଠକାମିର ଶିକାର ହେଲେ ମାଲଗୋଦାମ ଥାନା ଅନ୍ତର୍ଗତ ଶିଖରପୁରର ଯୁବକ ଶ୍ରୀକାନ୍ତ ସାହୁ। ଏନେଇ ସେ ମାଲଗୋଦାମ ଥାନାରେ ଲିଖିତ ଏତଲା ଦେଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀକାନ୍ତ ଯେଉଁ ଘରେ ଭଡ଼ାରେ ରହୁଥିଲେ ସେହି ଘରର ମାଲିକ ତାଙ୍କୁ ସେହି ଘର ଓ ଜାଗା ବିକ୍ରି କରିବା କହି 13,50,000 ଟଙ୍କା ସ୍ଥିର କରିଥିଲେ। ଏକାଥରକେ ନ ଦେଇ ଶ୍ରୀକାନ୍ତ 8,25,000 ଟଙ୍କା ଦେଇଥିବା ବେଳେ ବାକି ପଇସା ରେଜିଷ୍ଟ୍ରି ପରେ ଦେବା ପାଇଁ କହିଥିଲେ। ହେଲେ ଜମି ମାଲିକ ଜମି ରେଜିଷ୍ଟ୍ରି କରିନଥିବା ବେଳେ ସେମାନଙ୍କୁ ଆଉ ଧରାଛୁଆଁ ଦେଲା ନାହିଁ। ଖାଲି ଏତିକି ନୁହେଁ, ଟଙ୍କା ଫେରାଇବା ପାଇଁ କହିଲା ବେଳେ ଟଙ୍କା ନଦେଇ ଓଲଟା ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ସେପଟେ ପୋଲିସ ଦଫା 420 ଲଗାଇ ତଦନ୍ତ ଆରମ୍ଭ କରିଛି। ମୁଁ ଆଜ୍ଞା ସୁଜନ ଶେଖର ପରିଡ଼ା, ଯେଉଁ ଆମ ସମାଜସେବୀ, ତାଙ୍କ ଘରେ ଭଡ଼ା ରହୁଥିଲି। ତାଙ୍କର ପରିବାରର ଅସୁବିଧା, ବାପାଙ୍କ ଦେହ ଖରାପ ହେବା ପାଇଁ ସେ ତାଙ୍କ ଯେଉଁ ଜାଗା ରହୁଥିଲେ, ଯେଉଁ ଜାଗା ଭଡ଼ା, ସେ ଜାଗା ବିକିବା ପାଇଁ ମୋତେ ଇଏ କରିଥିଲେ। ମୁଁ ମୂଲ୍ୟ ପଚାରେ 13,50,000 କହିଥିଲି, ଏତେ ଟଙ୍କା ସଙ୍ଗେ ସଙ୍ଗେ ଦେଇପାରିଲିନି, ତେଣୁ ମୁଁ ଧୀରେ ଧୀରେ ତାଙ୍କୁ 8,25,000 ଦେଇଥିଲି। ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ କରିବା ପାଇଁ ଡାକିବାରୁ ଅବଶିଷ୍ଟ ପଇସା ନେଇ ସେ ମୋତେ ଧରାଛୁଆଁ ଦେଉନଥିଲେ। ବାରମ୍ବାର ତାକୁ ଦୌଡ଼ିବା ପରେ ସେମାନେ ମୋ ସହିତ ଏଗ୍ରିମେଣ୍ଟ କରିଥିଲେ କି ଆମେ ତୁମକୁ ଜାଗା ଦେବୁ ବୋଲି। ତାପରେ ମଧ୍ୟ 2 ଚେକ୍ ବି ଦେଲେ, ଚେକ୍ ଲଗେଇକି ଦେଖିଲେ ଚେକ୍ ବାଉନ୍ସ ହେଲା। ପରବର୍ତ୍ତୀ ମୁଁ ଫୋନ୍ କହିଲି ନାଇଁ ଆମେ ତୁମକୁ ଜାଗା ଦେବୁ, ଏମିତି ବାରମ୍ବାର ଦୌଡ଼ି ହଇରାଣ କରିବା ପରେ ମୁଁ ଆଜି ମାଲଗୋଦାମ ଥାନାରେ ଆଶ୍ରୟ ନେଇଛି ଏବଂ ସାର୍ଙ୍କୁ ନିଜର ଦୁଇ ଜିନିଷ ଦେଇଛି ଏବଂ ସାର୍ଙ୍କୁ ଆଶା କରୁଛି ମୋତେ ନ୍ୟାୟ ପ୍ରଦାନ କରିବେ। କେତେ ଟଙ୍କା ଆପଣ ଦେଇଛନ୍ତି? 8,25,000। ଘଟଣା ଇଏ ଆଜ୍ଞା 2018 ମସିହା କଥା। ଏବେ କ'ଣ ଆପଣ ଏଫଆଇଆର ଦେଇଛି ସାର୍ଙ୍କୁ, ତାଙ୍କ ନାଁରେ ତାଙ୍କ ପରିବାର ଲୋକ ଯେତିକି ପଇସା ନେଇଛନ୍ତି ସବୁ ଜିନିଷ ପ୍ରମାଣ ରଖିଛି, ଆପଣମାନେ ସାର୍ଙ୍କୁ ଦେଇଛି। ଡିମାଣ୍ଡ କହୁଛି ମୋର ଜାଗା ତ ଦେଇପାରିବେ ନାହିଁ, ଯଦି କହୁଛନ୍ତି ମୋ ଟଙ୍କା ମୋତେ ଫେରାଇ ଦିଅନ୍ତୁ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ୍, ଅଭିଯୋଗରେ କେତେ ସତ୍ୟତା ରହିଛି? ଦେଖନ୍ତୁ ଚିନ୍ମୟ, ଯୋଉ ଅଭିଯୋଗଟି ବର୍ତ୍ତମାନ ଆସିଛି କଟକର ମାଲଗୋଦାମ ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳର ଉପର ସାହିରୁ, କାହିଁକି ନା ଆପଣ ଜାଣିଥିବେ 8 ଲକ୍ଷ ଟଙ୍କାର ଠକେଇ ବା ଜମି ଦେବା ନାଁରେ 8 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଛନ୍ତି ଜଣେ ଯୁବକ, ବା ଯୋଉ ଯୁବକଙ୍କ ନାଁ ରହିଛି ବର୍ତ୍ତମାନ ଶ୍ରୀକାନ୍ତ ସାହୁ। ଏବଂ ସେଇ ଯୋଉ କଥା ତାଙ୍କୁ ଜମି ଦେବା ନାଁରେ 8,25,000 ଟଙ୍କାର ଠକିଛନ୍ତି ତାଙ୍କର ଘର ମାଲିକ, ଅର୍ଥାତ୍ ସେ ଯେଉଁ ଘରେ ଭଡ଼ାରେ ରହୁଥିଲେ ସେଇ ଘରକୁ ତାଙ୍କ ଘର ମାଲିକ ଯାହା ନାଁ ସେ କହୁଛନ୍ତି, ଯାହା ନାଁରେ ଅଭିଯୋଗ କରୁଛନ୍ତି ସୁଧାଂଶୁ ପରିଡ଼ା, ସେ ତାଙ୍କୁ ସେ ଘର ବିକି ଦେବା ପାଇଁ ମଧ୍ୟ ତାଙ୍କୁ 13,50,000 ଟଙ୍କା ମାଗିଥିଲା। କିନ୍ତୁ ଯେହେତୁ ତାଙ୍କର ଘର ବା ଯୋଉ ଘର ମାଲିକ ଥିଲା ତାଙ୍କର ଘରର ଆବଶ୍ୟକତା ଥିଲା, ତାଙ୍କ ବାପା ମାଙ୍କ ଦେହ ଖରାପ ଥିଲା, ସେଥିପାଇଁ ସେ ଜମିଟାକୁ ବିକିଦେବି ବୋଲି ସେ ଯେଉଁ ଭଡ଼ାରେ ତାଙ୍କର ରହୁଥିଲେ ଶ୍ରୀକାନ୍ତ ସାହୁ ତାଙ୍କୁ 13,50,000 ଟଙ୍କା କହିଥିଲା ଜମିର ମୂଲ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକାକାଳୀନ ପଇସା ମଧ୍ୟ ଦେଇକି ଶ୍ରୀକାନ୍ତ ସାହୁ 8,25,000 ଟଙ୍କା ମଧ୍ୟ ଦେଇଥିଲେ ପ୍ରଥମ ପର୍ଯ୍ୟାୟରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବାକି ତକ ଟଙ୍କା ଅଛି ତାକୁ ଆଫିଡେଭିଟ୍ ମାଧ୍ୟମରେ ଦୁଇ ପକ୍ଷ ରାଜି ହେଇଥିଲେ ଯୋଉ ପରବର୍ତ୍ତୀ ପର୍ଯ୍ୟାୟ ସହିତ ପଇସା ଦେବେ ଏବଂ ତାପରେ ପଶୁଦେଇ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀକାନ୍ତ ସାହୁ କହିଲେ କି ସେ ଜମିର ରେଜିଷ୍ଟ୍ରି କରିବାର ଅଛି, ତ ସେଇ ସମୟରେ ଆଉ ଯିଏ ଘର ମାଲିକ ଯିଏ ରହିଛନ୍ତି ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ ଆଉ ଧରାଛୁଆଁ ଦେଲେ ନାହିଁ ଏବଂ ସେ ମଧ୍ୟ ଅନେକ ଜାଗାରେ ଏଣେ ତେଣେ ତାକୁ ବୁଲେଇଲେ ଏବଂ ବାକି ତକ ଟଙ୍କା ଯେତେବେଳେ ଶ୍ରୀକାନ୍ତ ସାହୁ ତାଙ୍କ ମାଗିଲେ ସେ ମଧ୍ୟ ଟଙ୍କା ମଧ୍ୟ ଫେରେଇଲେ ନାହିଁ। ଅର୍ଥାତ୍ ଏ 2018 ମସିହାର ଘଟଣା ରହିଛି, କିନ୍ତୁ ଯେହେତୁ ପାଖାପାଖି 3 ବର୍ଷ ସେ କୌଣସି ମୁହୂର୍ତ୍ତରେ ନା ଜମି ରେଜିଷ୍ଟ୍ରି ତାଙ୍କର କରେଇଲେ ନା ତାଙ୍କୁ ଟଙ୍କା ଯୋଉ ସେ ଦେଇଥିଲେ ଶ୍ରୀକାନ୍ତ ସାହୁ ସେ ଟଙ୍କା ତାଙ୍କଠୁ ବା ତାଙ୍କୁ ଫେରେଇଲେ, ସେଥିପାଇଁ ରହୁଛନ୍ତି ଅଭିଯୋଗକାରୀ। ସେ ଯାଇକି ମାଲଗୋଦାମ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୁକ୍ତ ବା ଯାହା ନା ଅଭିଯୋଗ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଅନ୍ୟପଟେ ଯୋଉ କଥା ସେ କହୁଛନ୍ତି ଯେ ଦୀର୍ଘ 3 ବର୍ଷ ହବ ସେ ଟଙ୍କା ଏପର୍ଯ୍ୟନ୍ତ ଫେରି ପାଇନାହାନ୍ତି ଏବଂ ଯେହେତୁ ସେ 8,25,000 ଟଙ୍କା ଅଲରେଡି ଦେଇ
ଆସିଛନ୍ତି ବୋଲି ସେ ଯାହା କହୁଛନ୍ତି ଏବଂ ତାକୁ ନେଇକି ଏକ ଆଫିଡେଭିଟ୍ ମଧ୍ୟ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିଲା ଯେ ବାକି ତାଙ୍କ ଟଙ୍କା ଦେଲେ ଯାଇକି ସେ ଜମି ତାଙ୍କୁ ହସ୍ତାନ୍ତର କରିବେ ଏବଂ ରେଜିଷ୍ଟ୍ରି କରିବେ କିନ୍ତୁ ବାକି ତାଙ୍କ ଟଙ୍କା ନା ତାଙ୍କୁ ଫେରାଯାଇଛି ଏକାଂଶ ନା ତାଙ୍କର 8,25,000 ଫେରି ପାଇଛନ୍ତି ନା ତାଙ୍କୁ ସେ ଘର ମାଲିକ ଧରଛୁଆ ଦେଇଛନ୍ତି ଖାଲି ଏତିକି ନୁହେଁ ତାଙ୍କୁ ଗାଡି ଗୁଲଜ କରିବାର ମଧ୍ୟ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ତ ଏହାକୁ ନେଇକି ସେ ମାଲଗୁଦମ ଥାନାରେ ବର୍ତ୍ତମାନ ଏତା ଦେଖିଛନ୍ତି ଇମ୍ରାନପୁର ଘଟଣା ଉପରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ବର୍ତ୍ତମାନ ଦେଖନ୍ତୁ ଚିନ୍ମୟ ଆମେ ଏ ବିଷୟକୁ ନେଇକି ବାଲଗୋଦାମ ଥାନା ଅଧିକାରୀ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ସେ ଯାହା ସୂଚନା ବର୍ତ୍ତମାନ ଦେଖନ୍ତି ଯେ ମାମଲାକୁ ଏତଲା ତାଙ୍କର ବର୍ତ୍ତମାନ ରଖାଯାଇଛି ଦଫା 420 ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲାଗିଛି ଏବଂ ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଘଟଣାର ପ୍ରକୃତ ସତ୍ୟତା କ'ଣ ରହିଛି କ'ଣ କାଗଜପତ୍ର ସବୁ ରହିଛି ପୋଲିସ ବର୍ତ୍ତମାନ ସବୁ ସଂଗ୍ରହ କରୁଛି ଏବଂ କରାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପୋଲିସ ତାକୁ ନେବ ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ସମସ୍ତ ସୂଚନା ପାଇଁ ଆପଣ ଶୁଣୁଥିଲେ ଇମ୍ରାନ ଖାନଙ୍କୁ ଆମ କଟକ ପ୍ରତିନିଧି ଯେ କି ବର୍ତ୍ତମାନ ଜମି ଦେବା ନାଁରେ 8,00,000 ଟଙ୍କାର ଯେଉଁ ଠକେଇ ଅଭିଯୋଗ ହୋଇଛି ସେ ନେଇ ଅଧିକ ସୂଚନା ଦେଉଥିଲେ ନବରଙ୍ଗପୁର କୋର୍ଟ ପରିସରରେ ଦେଖିବାକୁ ମିଳିଛି ବେକାରୀ ସମସ୍ୟାର ବିକଳ ଚିତ୍ର ଅଷ୍ଟମ ଶ୍ରେଣୀ ଯୋଗ୍ୟତାର ଦିନ ମଜୁରିଆ ପଦବୀ ପାଇଁ ଲାଗିଥିଲା ମଣିଷ ହାଟ ବିଜ୍ଞାନରେ ସ୍ନାତକ ତ କି ବାଣିଜ୍ୟରେ ସ୍ନାତକ ସାର୍ଟିଫିକେଟ୍ ଲମ୍ବା ଲାଇନ୍ରେ ଦୀର୍ଘ ଘଣ୍ଟା ଘଣ୍ଟା ଠିଆ ହୋଇ ରଖିଥିଲେ ଏତେ ସଂଖ୍ୟାରେ ପ୍ରାର୍ଥୀଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠି ଉଠାଇ ଡରାଉଥିବା ଦୃଶ୍ୟ ନବରଙ୍ଗପୁର ସହରବାସୀଙ୍କୁ ବିଚଳିତ କରିଥିଲା ଯଦି ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା ହୋଇଥାନ୍ତା ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ଚର୍ଚ୍ଚା ହୋଇଛି 2021 ମାର୍ଚ୍ଚ 3 ତାରିଖରେ ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍ ଅଦାଲତରେ ମାତ୍ର 6 ମାସ ପାଇଁ ଗ୍ରୁପ୍ ଡିରେ 22 ଦିନ ମଜୁରିଆ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା ସେଥିପାଇଁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ସହ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଉଲ୍ଲେଖ ମଧ୍ୟ ଥିଲା ଏଥିପାଇଁ ପ୍ରାର୍ଥୀଙ୍କୁ ସିଧାସଳଖ ୱାକ୍ ଆଣ୍ଡ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ବିଜ୍ଞାପନରେ ପ୍ରକାଶ ପାଇଥିଲା ଏହି ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ନବରଙ୍ଗପୁରରେ ଭିଡ଼ ଜମାଇଥିଲେ ପ୍ରାର୍ଥୀ ବାଲେଶ୍ୱର ଖଇରା ଥାନା ଅଧୀନ ତେନ୍ତୁଳିଆପଡ଼ା ଗାଁରେ ଅଭାବନୀୟ ଘଟଣା ଭାଗୀରଥି ଦାସ ନାମକ ଜଣେ ବ୍ୟକ୍ତି ନିଜ ଶୋଇବା ଘରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଭାଗୀରଥି ତାଙ୍କ ଘର ସମ୍ମୁଖରେ ଏକ ଗଛରୁ ଡାଳ ହାଣିଥିବା ଘଟଣାକୁ କେନ୍ଦ୍ର କରି କିଛି ଗ୍ରାମବାସୀ ତାଙ୍କ ପତ୍ନୀ ପୁଅ ଏବଂ ଝିଅକୁ ଗାଳି ଗୁଲଜ କରିବା ସହିତ ଆକ୍ରମଣ କରିଥିଲେ ପରେ ଭାଗୀରଥି ମାନସିକ ଭାରସାମ୍ୟ ହରାଇ ନିଜେ ଶୋଇଥିବା ଘରେ ଆତ୍ମହତ୍ୟା କରିଛନ୍ତି ପରିବାର ଲୋକେ ଡାକିବା ପରେ ଭାଗୀରଥି ନ ଶୁଣିବାରୁ କବାଟ ଭାଙ୍ଗି ଭାଗୀରଥିଙ୍କୁ ମୃତ ଅବସ୍ଥାରେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଥିଲା ଘଟଣାଟା ଘଟୁଛି ଆମ ଘର ସାମ୍ନାରେ ଗୋଟେ ଗଛ ଅଛି ଗଛ ଦ୍ୱାରା କେନ୍ଦ୍ର କରିକି ମାନେ ଝଗଡ଼ାଟା ଆରମ୍ଭ ହେଲା ଝଗଡ଼ା ଆରମ୍ଭ ହେଲାରୁ ଗାଁ ଲୋକ 20-25 ଜଣ ଆସିଲେ 20-25 ଜଣ ଆସିକି ଆମ ମାଆ ଛୁଆ 4 ଜଣଙ୍କୁ ମାଇଲେ ମାଇଲା ପରେ ଆମକୁ କିଏ ମାଆ ଛୁଆ ଗୋଟେ ଘର କବାଟ ଦେଇଗଲେ ମୋ ସ୍ୱାମୀକି ଗୋଟେ ଘର କବାଟ ଦେଇଗଲେ ଆମକୁ କହିଲେ ତୁମେ କବାଟ ଖୋଲିବନି 5 ମିନିଟ୍ ପରେ ଆସିକି ଆମେ ଦେଖିଲା ବେଳକୁ ଝରକା ବାଟେ ଝରକା ମରକା ସବୁ ଦେଇଯାଇଥିଲେ ଝରକା ବାଟେ ଖୋଲିଲା ବେଳକୁ ଦେଖିଲା ବେଳକୁ ରସି ଦେଇଦେଇଛନ୍ତି ରସି ନିଏ ଗାମୁଛାରେ ସେ ଫାଶି ନଗେଇଛନ୍ତି ପଙ୍ଖାର ଆମକୁ ଏତିକି ଦୟା କରିକି ମୋତେ ଟିକେ ନ୍ୟାୟ ମିଳୁ ଗାଁ କମାଇଲେ ରାତି 12 ବେଳେ 12 ସାଢେ ହଁ 12 ତାଙ୍କ ଭଲ ଅନ୍ଧାର ଦେଖା ହେଇନି କିନ୍ତୁ ତାଙ୍କ ନାଁ ହେଲା ହଁ ଫାଷ୍ଟ ବାଇନ ମାଝି ଆଉ ବାପି ମାଝି ସନ୍ତୋଷ ଗଡ଼େଇ ଗୟା ଗଡ଼େଇ ଆଉ ଇଏ ଜମ୍ବୁ ମାଝି ଆଉ କିଛି ଲୋକ ଥିଲେ ମୁଁ ଏକ ଚିଠାର ଲେଖିକି ରଖିଛି ତାଙ୍କ ନାଁ ସମସ୍ତଙ୍କର ବାପାଙ୍କୁ ବହୁତ ମାରିଲେ ତାଙ୍କ ମୁଣ୍ଡ ମୁଣ୍ଡ ଫଟେ ଦେଇଥିଲେ ଆଉ ମାରିଥିଲେ ବହୁତ ସେ ସେଇ ଯୋଗୁଁ ସେ ଭିତରୁ ପଳେଇଥିଲେ ଯାଉ ବି ଥିଲେନି ଆଉ ଏମାନେ ଜବରଦସ୍ତି ଆମକୁ ବି ମାରିଛନ୍ତି ମୋ ମାଆକୁ ମାରିଛନ୍ତି ମୋ ଭଉଣୀକୁ ବି ମାରିଛନ୍ତି ଆଉ ଭିତରକୁ ଆମକୁ ଲକ୍ କରିଦେଇକି ତାପରେ ସେ କି କରିଛନ୍ତି ତାପରେ ଆମେ ଜାଣେ ମହାକାଳପଡ଼ା ଦେଉଳପଡ଼ା ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ନିଆଁ ଲାଗି 3 ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନି ସଂଯୋଗ ହୋଇ ଭୟଙ୍କର ରୂପ ନେଇଥିଲା ଏହି ଅଗ୍ନିକାଣ୍ଡରେ ଉକ୍ତ ଗାଁର 6 ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଧାନ ଚାଉଳ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ରାଜଧାନୀରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା ସଂକ୍ରମଣ ଭୟ ରହିଥିବାରୁ ଏଥର ବି କଡ଼ାକଡ଼ି ପାଳନ ହେବ ଏସ୍ଆର୍ସିଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା ଦୋଳ ମେଲଣରେ ସର୍ବାଧିକ 5-6 ଜଣଙ୍କୁ ଅନୁମତି ମିଳିଛି ସେହିପରି ଗୋଟିଏ ପର୍ଯ୍ୟାୟରେ 10ଟି ବିମାନ ଯାଇପାରିବ ସର୍ବସାଧାରଣରେ ହୋଲି ଖେଳିବା ମନା
ଦୋଳ ମେଲଣରେ ସର୍ବାଧିକ 5-6 ଜଣଙ୍କୁ ଅନୁମତି। କଡ଼ାକଡ଼ି ପାଳନ ହେବ ଏସ୍ଆର୍ସିଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା। ଚଳିତ ବର୍ଷ ରାଜଧାନୀରେ ହୋଲିକୁ ନା। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଏନେଇ ଶୁକ୍ରବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍ ଅନୁଯାୟୀ ସର୍ବସାଧାରଣରେ ହୋଲି ଖେଳିବାକୁ ବାରଣ କରାଯାଇଥିବା ବେଳେ ଦୋଳ ମେଲଣରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ ଏହି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଘରେ ରହି ପରିବାର ଲୋକଙ୍କ ସହ ହୋଲି ପାଳିବାକୁ ରାଜଧାନୀବାସୀଙ୍କୁ ବିଏମ୍ସି କମିଶନର ପରାମର୍ଶ ଦେଇଛନ୍ତି। ସେହିପରି ରାଜଧାନୀରେ ହେବାକୁ ଥିବା ଦୋଳ ମେଳଣ ପାଇଁ ପୂଜା କମିଟିମାନେ ବିଏମ୍ସିର ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ଏଥିରେ ପ୍ରତି ବିମାନ ସହିତ 5-6 ଜଣ ଯିବାକୁ ଥିବାବେଳେ ମେଳଣ ପଡ଼ିଆରେ ଗୋଟିଏ ପର୍ଯ୍ୟାୟରେ 10 ବିମାନ ଯିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଏସ୍ଆର୍ସିଙ୍କର ଅଫିସରେ ଯେଉଁ ହୋଲି ଆଣ୍ଡ ଦୋଳ ପାଇଁ ଯେଉଁ ଅର୍ଡ଼ର ଆସିଛି ସେ ହିସାବରେ ପୁରା କ୍ଲାରିଟିରେ ସେଠି କୁହାହେଇଛି କି ପବ୍ଲିକ୍ ପ୍ଲେସେସ୍ରେ କେଉଁ ଭଳିଆ ଏଇଟା ଆଲାଉଡ଼୍ ନାହିଁ। ଟେମ୍ପଲ୍ସ ଆହୁରି ଇଏ ସବୁ ଜାଗାରେ ଯେଉଁ ଜାଗାରେ କରିବେ ସେ ଜାଗାରେ ସ୍ପେସିଫିକ୍ କୋଭିଡ଼୍ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି କେତେ ଜାଗାରେ କରୁଛନ୍ତି ଯେଉଁ ଠାକୁରମାନେ ଯାଇକରି ସେଠି ଦୋଳ ମିଲନ ହୁଏ ସେ ଜାଗା ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4-5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି ସେ ଲୋକେସନ୍ରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ ତାହାର ପାଇଁ ସେମାନେ ପରମିସନ୍ ନେବେ। ପ୍ଲସ୍ ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ୍ ଏରିଆଜ୍ରେ ହୋଲି ଏସ୍ଆର୍ସିଙ୍କର ଅର୍ଡ଼ର ହିସାବରେ ମନା ଅଛି ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନ୍କୁ ଯେମିତି ଅଛି କୋଭିଡ଼୍ ପ୍ରୋଟୋକଲ୍କୁ ମନେ ରଖିକରି ହିଁ ସେ ଗାଇଡ଼ଲାଇନ୍କୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବେ। ଅନ୍ୟପଟେ ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ କରୋନାର ପ୍ରକୋପ ବଢ଼ିଥିବା ବେଳେ ହୋଲି ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେହିପରି ପ୍ରଶାସନ ହୋଲି କଟକଣାକୁ କିଛି ରାଜଧାନୀବାସୀ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହାକୁ ବିରୋଧ କରିଛନ୍ତି। ଆମର ଏଠି ହୋଲି ବହୁତ ଭଲରେ ପାଳନ ହୁଏ ଯେହେତୁ ଓଡ଼ିଶା ଗୋଟେ କଲଚରାଲ ଷ୍ଟେଟ୍ ତ ଆମର ଏଠି ହୋଲିଟା ବହୁତ ଭଲସେ ପାଳନ ହୁଏ। ଆର ବର୍ଷ ପୂର୍ବ ବର୍ଷ ଆମେ ଯେଉଁ ହୋଲି ଖେଳିବାକୁ ଚାହୁଁଥିଲୁ କୋଭିଡ଼ଙ୍କ ପାଇଁ ସେଇଟା ହେଇପାରିଲାନି। ଏବର୍ଷ ମଧ୍ୟ ଗାଇଡ଼ଲାଇନ୍ ଆସିଛି କି ସେଇଟା ଏବର୍ଷ ମଧ୍ୟ ହେଇପାରିବନି। ଆମେ ସାଙ୍ଗମାନଙ୍କ ସହିତ ହୋଲିରେ ମଜା ମସ୍ତି ସବୁ କରୁ ସେଇଟା ଯଦି ହେଇପାରିବନି ଏଥରକ ବି ଦୁଃଖ ହେବ। ପୂର୍ବ ବର୍ଷ ତ ପୁରା ମନା କରିଥିଲେ ଗଭର୍ଣ୍ଣମେଣ୍ଟ ଏବେ ବି ଆମେ ଭାବିଥିଲୁ କି ଆମେ ଏବେ ମାନେ ସବୁ ତ ଚାଳିଚଳନ ହେଲାଣି ମାନେ କଲେଜ ଖୋଲିଲାଣି ସ୍କୁଲ ବି ଖୋଲିଲାଣି ଆମେ ଭାବୁଥିଲୁ ଏ ବର୍ଷ ଆମେ ହୋଲି ସେଲିବ୍ରେଟ୍ କରିବୁ ବଟ୍ ଆମେ ଏବେ ଶୁଣିବାକୁ ପାଉଛୁ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲାଣି କି ଆମେ ଏବେ ହୋଲି ଏବର୍ଷ ବି ଖେଳିପାରିବୁନି ବଟ୍ ଏବର୍ଷ ହୋଲିରେ ଖେଳିଥିଲେ ଖୁସି ହେଇଥାନ୍ତୁ ଆଉ ତା'ର ବି କିଛି ମାନେ ପଦକ୍ଷେପ ନେଇଥାନ୍ତେ କି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହୋଲି ଖେଳିବୁ ବଟ୍ ହେଇପାରିଲାନି ଟିକେ ଦୁଃଖ ଲାଗୁଛି। ଆଉ ହୋଲି ଗୋଟିଏ ଆମର ବଡ଼ ପର୍ବ କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା କଟକଣା ମଧ୍ୟରେ ଏଇ ବର୍ଷର ହୋଲି ଆମ ପାଇଁ ନିଶ୍ଚୟ ଗୋଟେ ଚିନ୍ତାର ବିଷୟ ଏଇଥିପାଇଁ ଯେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଚାଲିଛି ଆଉ 40,000 ଉର୍ଦ୍ଧ କରୋନା ପଜିଟିଭ୍ କେସେସ୍ ବର୍ତ୍ତମାନ ଭାରତରେ ଆସୁଛି କିନ୍ତୁ ଆମେ ଯଦି ସତର୍କ ନ ହେବା ଯଦି ଆସନ୍ତା ହୋଲି ପର୍ବରେ ଯଦି ବେଶୀ ସଂଖ୍ୟାରେ ଏହାକୁ ପାଳିବା ସୋସିଆଲ ଡିଷ୍ଟାନ୍ସ ଆଉ ମେଣ୍ଟେନ୍ ନ କରିବା ତାହେଲେ ସମ୍ଭବତଃ ଏଇଟା ଗୋଟେ ନୂତନ ଲହରୀର କାରଣ ହୋଇପାରେ ତେଣୁ ସମସ୍ତେ ସତର୍କ ରହିବା। ଦିନକୁ ଦିନ କରୋନା କାୟା ମିଳେ ଚାଲିଥିବା ବେଳେ ପୁଣି ଥରେ କଡ଼ାକଡ଼ି ହୋଇଛି ନିୟମ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଜଳୁଛି ଡୁକୁରା ରେଞ୍ଜ। ଡୁକୁରା ରେଞ୍ଜର ଫୁଲବାଡ଼ିଆ ଜଙ୍ଗଲରେ ଲାଗିଛି ନିଆଁ। ଗତକାଲି ରାତିରେ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ବନ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ଶିମିଳିପାଳର ଡୁକୁରା ରେଞ୍ଜରେ ଏହି ନିଆଁ ଲାଗିଥିବା ବେଳେ ଏହାକୁ ନେଇ ବନ ବିଭାଗ ଚିନ୍ତାରେ ରହିଛି। ଶିମିଳିପାଳରେ ନିଆଁ ଲିଭି ସାରିଥିବା ବେଳେ ପୁଣି ନିଆଁ ଲାଗିବା ପଛର କାରଣ ଖୋଜୁଛି ବନ ବିଭାଗ।
ଅନୁଗୁଳ ବେଶାଳିଆ ଗ୍ରାମ ନିକଟ ଜଙ୍ଗଲ ମଧ୍ୟରେ ଏକ ଗାତ ମଧ୍ୟରେ ପଡ଼ିରହିଛି ହାତୀ। ଏକ ମାଇ ହାତୀ ଖାଲରେ ପଡ଼ିଯିବା ଫଳରେ ହାତୀଟି ପଙ୍କ ଭିତରେ ଫସିରହିଛି, ଫଳରେ ହାତୀଟି ଆହତ ହୋଇଥିବା ଜଣାପଡ଼ିଛି। ହାତୀଟିର ଚିତ୍କାର ଶୁଣି ଜଙ୍ଗଲକୁ ଯାଇଥିବା କିଛି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀଟି ଏକ ଖାଲରେ ପଡ଼ିଥିବା ଦେଖି ଖମାର ବନବିଭାଗକୁ ଖବର ଦେଇଥିଲେ। ବନବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଆହତ ହାତୀଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ହାତୀଟି ଭୋର ସମୟରେ ଜଙ୍ଗଲରେ ବୁଲୁଥିବା ସମୟରେ ଖାଲରେ ପଡ଼ିଯାଇଥିବା ବନବିଭାଗ ଅନୁମାନ କରିଛି। ବାଲେଶ୍ୱର ନୀଳଗିରି ବ୍ଲକ ଚତରାଠାରେ ହୋଲି ମେଳଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ବିଭିନ୍ନ ସ୍ଥାନରୁ ରାଧାକୃଷ୍ଣ ଠାକୁରଙ୍କୁ ପାଲିଙ୍କିରେ ସଜାଇ ଶୋଭାଯାତ୍ରାରେ କାନ୍ଧରେ ବସାଇ ପୋଡ଼ାଶୁଳ ଛକକୁ ଆଣି ଏକତ୍ରିତ କରିଥିଲେ। ପରେ ଅଞ୍ଚଳବାସୀ ବାଜା ବଜାଇ ବାଣ ରୋଷଣୀ ଫୁଟାଇ ଆଦିବାସୀଙ୍କ ସହିତ ନାଚ ଗୀତରେ ସମସ୍ତ ଠାକୁରଙ୍କୁ ଶୋଭାଯାତ୍ରାରେ ଚତର ମେଳଣ ପଡ଼ିଆକୁ ନେଇଥିଲେ। ସେଠାରେ ମେଳଣ ଉତ୍ସବରେ ନୀଳଗିରି ବିଜେପି ବିଧାୟକ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳା ବେଆଇନ କଳାପଥର ଖନନ ମାମଲାରେ ତଦନ୍ତ କରିବେ ଲୋକାୟୁକ୍ତ। 60 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମେ 17 ହେବ ପରବର୍ତ୍ତୀ ଶୁଣାଣି। ଲିଜ୍ ନେଇଥିବା ବ୍ୟକ୍ତି ଧାର୍ଯ୍ୟ ଅଞ୍ଚଳ ବାହାରେ କଳାପଥର ଖନନ କରି କୋଟି କୋଟି ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ଲୋକାୟୁକ୍ତରେ ମାମଲା ଦାୟର କରିଥିଲେ। ବିଦ୍ୟୁତ୍ ଆଘାତରେ ମା ପୁଅ ମୃତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁରର ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଚାନ୍ଦବିବି ଓ ତାଙ୍କର 7 ବର୍ଷର ପୁଅ। ଗାଁର ସାରାବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଗାଁ ଲୋକ ଅଗ୍ନିଶମ ବାହିନୀର ଉଦ୍ୟମରେ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ତେବେ ଅଗ୍ନିକାଣ୍ଡ ପରେ ଚାଳଘର ପାଖରେ ଥିବା ଟିଣ ଛପର ଘରେ ବିଦ୍ୟୁତ୍ ଚାର୍ଜ ହୋଇଥିଲା। ଅଗ୍ନିକାଣ୍ଡର ଖବର ପାଇ ସମ୍ପର୍କୀୟଙ୍କ ଘରେ ପହଞ୍ଚିଥିଲେ ମୃତ ଚାନ୍ଦବିବି ଓ ପୁଅ। ଘର ଭିତରକୁ ଯିବାବେଳେ ଉଭୟ ମା ପୁଅ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ, ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏନେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାଲିଚନ୍ଦ୍ରପୁର ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରେ ଦୀର୍ଘ ଦିନରୁ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି। ଜିଲ୍ଲାରେ ଅନେକ ଗାଁରେ ବିଦ୍ୟୁତ୍ ସଂଯୋଗକରଣ ହୋଇନଥିବା ବେଳେ ବିଦ୍ୟୁତ୍ ବିଭାଗ ଅବହେଳା ଯୋଗୁଁ ଅନେକ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ 4 ଡିଭିଜନରେ ମୋଟ 1 ଲକ୍ଷରୁ ଉର୍ଦ୍ଧ ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ଲୋକଙ୍କ ବିଦ୍ୟୁତ୍ ବିଲ୍ ପୈଠ ନ କଲେ ସେମାନଙ୍କୁ ଜରିମାନା ଦେବା ସହ ବିଦ୍ୟୁତ୍ କାଟ କରାଯାଉଛି। ଅପରପକ୍ଷରେ ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ତଥା ବେସରକାରୀ ସଂସ୍ଥାମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ବକେୟା ବିଦ୍ୟୁତ୍ ବିଭାଗକୁ ଦେଖାଯାଉନାହିଁ। ମାଲକାନଗିରି ଜିଲ୍ଲାର ପଞ୍ଚାୟତ ରାଜ ବିଭାଗ 169,03,000, ଶିକ୍ଷା ବିଭାଗ 48,80,000, RWS 286,42,000, PhD 49,46,000 ଟଙ୍କା ଦେୟ ବାକି ରଖିଛନ୍ତି। ମାଲକାନଗିରିରେ ମୋଟ 930,81,000 ଟଙ୍କା ବାକି ଥିବାବେଳେ ଏନେଇ ଜିଲ୍ଲା ବିଦ୍ୟୁତ୍ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁ ନାହାନ୍ତି। ସମସ୍ତ ଅଛି ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।